ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଥିଲି ସମସ୍ତେ ଭଲ ଥିବେ। ତ ମୋର ଆଜି ଛାତ ଉପରେ ସଫା କରିବାର ହେଉଛି ତୃତୀୟ ଦିନ। ଏପଟେ ଖରା ବହୁତ ଜୋର ବାଜିଛି। ଯେହେତୁ ଆଜି ଟିକେ ଟାଇମ୍ ଲେଟ୍ ହେଇଛି, ଆଜି 8ଟା ପାଖାପାଖି ବାଜିଲାନି। ତ ମୋ ଝିଅ ବି ସକାଳେ ଉଠି ପଡ଼ିଥିଲା। ସେ କହିଲା, "ମାମା, ମୁଁ ବି ଲାଗିଦେବି।" ତାକୁ ମୁଁ ପ୍ରଥମେ ମନା କରିଥିଲି। ସେ କହିଲେ, "ନା, ମୁଁ ଖାଲି ଗଛ ଉଠେଇଦେବି, ମୁଁ ଝାଡ଼ୁ ମାରିବିନି।" ତ ଏମିତି ଛୋଟ ଛୋଟ କାମ ବି ସେ ମୋତେ ହେଲ୍ପ କରେ ବହୁତ। ମୋ ଝିଅ ଆଗରୁ ବି ଆପଣମାନେ ଦେଖିଥିବେ, ସେ ବହୁତ କାମରେ ମୋତେ ହେଲ୍ପ କରେ। ଆଉ ଗଛ ବି ତା'ର ବହୁତ ପସନ୍ଦ ମୋ ଭଳିଆ। ତାପରେ ମା ଝିଅ ମିଶି ସବୁ ଗଛ ଆମେ ଉଠେଇ ଆଣିଥିଲୁ। କିନ୍ତୁ ବଡ଼ ବଡ଼ ଯେଉଁ ଗ୍ରୋ ବ୍ୟାଗ୍ ଆଉ ଡ୍ରମ୍, ତାକୁ ମୁଁ ଏକା ଜମା ବି ଉଠେଇ ପାରିବିନି, ତ ତାକୁ ମୁଁ ଉଠେଇ ନଥିଲି। ତାପରେ ଦେଖନ୍ତୁ ଛାତର ଅବସ୍ଥା କେମିତି ହେଇଛି। ତ ଧୂଳି ବାଲିରେ ପୁରା ଭର୍ତ୍ତି ଛାତ। ତାପରେ ମୁଁ ଝାଡ଼ୁ ନେଇ ଯାଇଥିଲି ଝାଡ଼ୁ ମାରିବା ପାଇଁ ଛାତ। ତ ଯେଉଁମାନେ ଛାତ ଉପରେ ଏମିତି ଗାର୍ଡ଼େନିଂ କରିବା ପାଇଁ ଚାହୁଁଛନ୍ତି ନା, ସେମାନଙ୍କୁ କହିଦେଉଛି, 3 ମାସକୁ କି 4 ମାସକୁ ଥରେ ଏମିତି ଝାଡ଼ୁ ମାରିଦେବେ। ଏମିତି ବର୍ଷା ଦିନ ଆସିବା ଆଗରୁ ପୁରା ଛାତକୁ ପରିଷ୍କାର କରିଦେବେ। ପୁଣି ବର୍ଷା ଦିନ ଚାଲିଯିବା ପରେ ବି ଏମିତି ଛାତକୁ ଭଲ ଭାବରେ ସଫା କରିଦେବେ। ଦେଖିବେ, ଛାତର କୌଣସି ଜିନିଷ କିଛି କ୍ଷତି ବି ହେବନି। ଯେଉଁମାନେ କୁହନ୍ତି ଛାତ ଉପରେ ଲଗେଇଲେ ଛାତର ନଷ୍ଟ ହେଇଯିବ, କିଛି ବି ହେବନି। କିନ୍ତୁ ଛାତକୁ ପରିଷ୍କାର ରଖିବା କଥା ଏମିତି। ଏପଟେ ଦେଖନ୍ତୁ, ମୋର ଛାତ ପରିଷ୍କାର ହେଇ ଆସିଲାଣି। କେତେ ସୁନ୍ଦର ଦେଖାଯାଉଛି ଛାତ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।